ଭିଡ଼ିଲାନି ପ୍ରଶାସନ। ନିଜ ଗାଁ ରାସ୍ତା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ନିଜସ୍ୱ ଖର୍ଚ୍ଚରେ କୋଡ଼ି କୋଦାଳ ଧରି କଲେ ରାସ୍ତା ନିର୍ମାଣ। ଏ ଦୃଶ୍ୟ ହେଉଛି ପୁରୀ ଡେଲାଙ୍ଗ ବ୍ଲକ ବଣି ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର ଠାରୁ କୁଆପଦରକୁ ସଂଯୋଗ କରୁଥିବା ରାସ୍ତାର। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଡେଲାଙ୍ଗ ବ୍ଲକର 5000 ଲୋକେ। ହେଲେ 40 ବର୍ଷରୁ ରାସ୍ତା ମରାମତି ହୋଇନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତା ସମସ୍ୟା ପାଇଁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଯୋଗୁଁ ଅନେକ ରୋଗୀଙ୍କ ମଧ୍ୟ ଜୀବନ ଯାଇଛି। ସେପଟେ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ ବର୍ଷ ଧରି ରାସ୍ତା କାମ ହେଉନଥିବାରୁ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପିପିଲି ଉପନିର୍ବାଚନ ସରିବା ପରେ ନେତା ନିଜ ପ୍ରତିଶ୍ରୁତି ଭୁଲି ଯାଇଥିବା କହିଛନ୍ତି ଲୋକେ। ସେପଟେ ଆର୍ଡି ବିଭାଗ ସହିତ ଆଲୋଚନା କରି ଶୀଘ୍ର ରାସ୍ତା କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ। ଏ ଯେଉଁ ଗତ ଆମର ଯାଇଛି ପଞ୍ଚାୟତ ସମିତି ମିଟିଂ, ସେଥିରେ ଆମେ ଜିପି ରୋଡ଼ ଗୁଡ଼ିକୁ ଡାଇଭର୍ଟ କରିଦେଉଛୁ ଆର୍ଡି କି, କାହିଁକିନା ଆମକୁ ସମ୍ଭବ ହେଉନାହିଁ। ଯେତିକି ପଇସା ଆସୁଛି 21ଟା ପଞ୍ଚାୟତରେ ତାକୁ ଡିଷ୍ଟ୍ରିବ୍ୟୁସନ୍ ହିଁ କରିବାକୁ ପଡ଼ୁଛି। 72 ଆପଣ ଯେଉଁଟା କହିଲେ ଦୀର୍ଘ 70-71 ବର୍ଷ ଦେଶ ସ୍ୱାଧୀନତା ପରେ ବି ଏମିତି ଅନେକ ରାସ୍ତା ଆମେ ଅନୁଭବ କରିଛୁ। ସେତେବେଳେ ଯେଉଁ ମାତ୍ରାରେ ପଇସା ଆସୁଥିଲା, ବର୍ତ୍ତମାନ ଯେଉଁ ମାତ୍ରାରେ ପଇସା ଆସୁଛି ଅନେକ ରାସ୍ତା କମ୍ପ୍ଲିଟେସନ୍ ପ୍ରାୟ କମ୍ପ୍ଲିଟରେ ହେଇଗଲାଣି। ଆଉ ଯାହା ବି କେଉଁ କେଉଁ ଟିକେ ଟିକେ ଅଛି ତାକୁ ଖୁବ୍ ଶୀଘ୍ର, ଯେଉଁଟା ଯେମିତି ଆପଣ କୁଆପଦାର କଥା ରଖିଲେ, ଖୁବ୍ ଶୀଘ୍ର ଆମେ ତାକୁ ସମାପନ କରିବାର ବ୍ୟବସ୍ଥା କରୁଛୁ। ସରକାର ଗାଁକୁ ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହୁଥିବା ବେଳେ ଏ ରାସ୍ତାର ଭାଗ୍ୟ କେବେ ବଦଳିବ ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।